ଦୋସ୍ତ, ଆମ ଦେଶ ଭାରତ ଲୋକମାନଙ୍କ ପାଇଁ କ୍ରିକେଟ କେବଳ ଗୋଟେ ଖେଳ ନୁହେଁ, ବରଂ ଏହା ଆମମାନଙ୍କର ଇମୋସନ୍। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କ୍ରିକେଟକୁ ଭଲ ପାଇଥାନ୍ତି। କିନ୍ତୁ ବଲ୍ ଓ ବ୍ୟାଟ୍ ଭିତରେ ଖେଳାଯାଇଥିବା ଏହି ଖେଳରେ ଆମେ ଗୋଟିଏ କଥାକୁ ତ ଆଦୌ ନଜର ଦେଉନାହୁଁ ଓ ତାହା ହେଉଛି ଫିଲ୍ଡିଂ। ତେବେ ଚାଲନ୍ତୁ, ଆଜି କ୍ରିକେଟ ଇତିହାସର ଟପ୍ 10 ସବୁଠାରୁ ଖତରନାକ ଫିଲ୍ଡରଙ୍କ ବିଷୟରେ କଥା ହେବା। ନମ୍ବର 10, ଷ୍ଟିଭ୍ ସ୍ମିଥ୍। ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ କେବଳ ଜଣେ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍ ତାହା ନୁହେଁ, ବରଂ ସେ ଜଣେ ଅତି ଚମତ୍କାର ଫିଲ୍ଡର ଭାବରେ ବେଶ୍ ପରିଚିତ। ଟେଷ୍ଟ କ୍ରିକେଟର ସ୍ମିଥଙ୍କ ମୁଖ୍ୟତଃ ସ୍ଲିପ୍ ଅଞ୍ଚଳର ଫିଲ୍ଡିଂ କିଛି ଅଲଗା ପ୍ରକାରର। ନମ୍ବର 9, ପଲ୍ କଲିଙ୍ଗଉଡ୍। ଇଂଲିଶ କ୍ରିକେଟର ପଲ୍ କଲିଙ୍ଗଉଡ୍ ବର୍ତ୍ତମାନ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇସାରିଛନ୍ତି। କିନ୍ତୁ ପଲ୍ କଲିଙ୍ଗଉଡ୍ ତାଙ୍କ ସମୟରେ କେବଳ ଜଣେ ବ୍ୟାଟ୍ସମ୍ୟାନ୍ ନୁହେଁ, ବରଂ ଜଣେ ବିଖ୍ୟାତ ଫିଲ୍ଡର ଭାବରେ ଜଣାଶୁଣା ଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କ ନାମରେ 219ଟି କ୍ୟାଚ୍ ଅଛି। ନମ୍ବର 8, ଆଣ୍ଡ୍ରିଉ ସାଇମନ୍ସ। ଅଷ୍ଟ୍ରେଲିଆର ଆଉ ଜଣେ ମହାନ କ୍ରିକେଟର ଆଣ୍ଡ୍ରିଉ ସାଇମନ୍ସଙ୍କ ବିଷୟରେ ତ ସମସ୍ତେ ଜାଣିଥିବେ। ସେ ଅନେକ ଓଡିଆଇ ଓ ଟେଷ୍ଟ କ୍ରିକେଟରେ ଅନେକ ସାରା ଆଶ୍ଚର୍ଯ୍ୟଜନକ କ୍ୟାଚ୍ ଧରି ନିଜ ଟିମ୍କୁ ବହୁବାର ମ୍ୟାଚ୍ ଜିତେଇଛନ୍ତି। ତାଙ୍କ ନାମରେ ଟୋଟାଲ 107ଟି କ୍ୟାଚ୍ ରହିଛି। ନମ୍ବର 7, ହର୍ସେଲ ଗିବ୍ସ। ଗିବ୍ସ ସାଉଥ ଆଫ୍ରିକାର ସର୍ବଶ୍ରେଷ୍ଠ ଫିଲ୍ଡରଙ୍କ ମାନଙ୍କ ମଧ୍ୟରୁ ଜଣେ ଥିଲେ। ରିଙ୍ଗ ଭିତରେ ତାଙ୍କର ଷ୍ଟଣ୍ଟ ସହିତ କ୍ୟାଚ୍ ଧରିବା ପ୍ରତି ଆଶ୍ଚର୍ଯ୍ୟଜନକ ହୋଇଥାଏ। ଗିବ୍ସ ଅନ୍ତର୍ଜାତୀୟ ସ୍ତରରେ 210ଟି କ୍ୟାଚ୍ର ରେକର୍ଡ ସହିତ ଆମ ଲିଷ୍ଟର ଟପ୍ 7ରେ ଅଛନ୍ତି। ନମ୍ବର 6, ଫାଫ୍ ଡୁପ୍ଲେସିସ୍। ଦକ୍ଷିଣ ଆଫ୍ରିକାର ଆଉ ଜଣେ ମହାନ ଫିଲ୍ଡର ହେଉଛନ୍ତି ଫାଫ୍ ଡୁପ୍ଲେସିସ୍। ଡୁପ୍ଲେସିସ୍ ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟର ଅବସର ନେଇସାରିଛନ୍ତି ଏବଂ କେବଳ ଲିଗ୍ କ୍ରିକେଟରେ ଖେଳୁଛନ୍ତି। ଫାଫ୍ ଡୁପ୍ଲେସିସ୍ ଆଇପିଏଲ୍ ଓ ଅନ୍ତର୍ଜାତୀୟ କ୍ରିକେଟରେ ଲଙ୍ଗ୍ ଅନ୍ ଏବଂ ଲଙ୍ଗ୍ ଅଫ୍ରେ ଜଣେ ଶ୍ରେଷ୍ଠ ଫିଲ୍ଡର ଭାବରେ ବେଶ୍ ଜଣାଶୁଣା। ନମ୍ବର 5, ରିକି ପଣ୍ଟିଂ। ପ୍ରାୟ କ୍ରିକେଟକୁ ଭଲ ପାଉଥିବା ସମସ୍ତ ଲୋକ ପଣ୍ଟିଂଙ୍କ ନାମ ତ ନିଶ୍ଚିତ ଶୁଣିଥିବେ। ଅଷ୍ଟ୍ରେଲିଆର ବସ୍ ପଣ୍ଟିଂ ଆମ ଲିଷ୍ଟର ପଞ୍ଚମ ସ୍ଥାନରେ ରହିଛନ୍ତି। ଏଠାରେ ସନ୍ଦେହ କରିବାର କିଛି ନାହିଁ। ପଣ୍ଟିଂ ତାଙ୍କ ସମୟରେ ବେଷ୍ଟ ଫିଲ୍ଡର ଥିଲେ। ତା ସହିତ ପଣ୍ଟିଂଙ୍କର ରନ୍ ଆଉଟ୍ ମଧ୍ୟ ସେତିକି ଆଶ୍ଚର୍ଯ୍ୟଜନକ ହୋଇଥାଏ। ନମ୍ବର 4, ସୁରେଶ ରାଇନା। ଭାରତର ସର୍ବଶ୍ରେଷ୍ଠ ଫିଲ୍ଡରଙ୍କ କଥା କହିଲେ ସୁରେଶ ରାଇନାଙ୍କ ନାମ ଆଗରେ ଆସିଥାଏ। ରାଇନା କେବଳ ଜଣେ ପରଫେକ୍ଟ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଥିଲେ ତାହା ନୁହେଁ, ବରଂ ସେ ଜଣେ ଖତରନାକ ଫିଲ୍ଡର ଥିଲେ। ନମ୍ବର 3, ଏ ବି ଡିଭିଲିୟର୍ସ। ଏ ବି ଡିଭିଲିୟର୍ସ ଯେଭଳି ଜଣେ ଖତରନାକ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ଠିକ୍ ସେହିଭଳି ଜଣେ ପରଫେକ୍ଟ ଫିଲ୍ଡର ଥିଲେ। ବିଦେଶୀ ଖେଳାଳିଙ୍କ କଥା କହି ଡିଭିଲିୟର୍ସଙ୍କର ଫ୍ୟାନ୍ ସବୁଠାରୁ ଅଧିକ ଭାରତରେ। ଡିଭିଲିୟର୍ସ ଆଇପିଏଲ୍ ସହିତ ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ବହୁ ଭଲ ପ୍ରଦର୍ଶନ କରିଛନ୍ତି। ନମ୍ବର 2, ରବୀନ୍ଦ୍ର ଜାଡେଜା। ବିଶ୍ୱର ଶ୍ରେଷ୍ଠ ଫିଲ୍ଡରଙ୍କ କଥା କହିଲେ ସାର୍ ରବୀନ୍ଦ୍ର ଜାଡେଜାଙ୍କର କଥା ସଭା ଉପରେ ଆସିବ। ଜାଡେଜା ତାଙ୍କର ବୋଲିଂ, ବ୍ୟାଟିଂ ପାଇଁ ଯେତିକି ପ୍ରସିଦ୍ଧ, ତାଠାରୁ ଅଧିକ ଫିଲ୍ଡିଂ ପାଇଁ ପ୍ରସିଦ୍ଧ। ଜାଡେଜାଙ୍କର ଥ୍ରୋ ପ୍ରାୟତଃ ପରଫେକ୍ଟ ହୋଇଥାଏ। ନମ୍ବର 1, ଜଣ୍ଟି ରୋଡ୍ସ। ମୁଁ ଜାଣିଛି, ଆପଣମାନେ ଜଣ୍ଟି ରୋଡ୍ସଙ୍କ ନେମ୍ ନିଶ୍ଚିତ ଖୋଜୁଥିବେ, କାହିଁକି ନା ଜଣ୍ଟି ରୋଡ୍ସଙ୍କ ପରି ଫିଲ୍ଡର ସାରା ବିଶ୍ୱରେ ବିରଳ। ଜଣ୍ଟି ରୋଡ୍ସଙ୍କ ନାମରେ 139ଟି କ୍ୟାଚ୍ ବହୁ କମ୍ ସମୟରେ ରହିଛି। ଏହି ଟପ୍ 10 ଲିଷ୍ଟ ଛଡ଼ା ଯଦି ଅନ୍ୟ କେହି ବେଷ୍ଟ ଫିଲ୍ଡର ଅଛନ୍ତି, ଯିଏକି ଲିଷ୍ଟରେ ସ୍ଥାନ ପାଇଥାନ୍ତେ, ତ ସରି ଓ ସେମାନଙ୍କ ନେମ୍ ତଳେ କମେଣ୍ଟରେ ମେନସନ୍ କରିଦିଅନ୍ତୁ।